ଘାଟିରେ ଓଲଟିଲା ଭ୍ୟାନ୍, 20 ଆହତ। ବଣାଇ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍, 20 ଜଣ ଆହତ ହୋଇଥିବା ଯାହା ସୂଚନା ଆସି ପହଞ୍ଚି। ବଣାଇ ଥାନା କୁଲକୁତା ଘାଟିରେ ଓଲଟିଲା ଭ୍ୟାନ୍, ସମ୍ବଲପୁରରୁ ବଣାଇ ଇନ୍ଦ୍ରପୁର ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବାହାଘରରେ ବାଜା ବଜାଇବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣ ଗୁରୁତର ହୋଇଥିବା ଯାହା ସୂଚନା ମିଳୁଛି। ବଣାଇ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍, 20 ଆହତ। ବଣାଇ ଥାନା କୁଲକୁତା ଘାଟିରେ ଓଲଟିଲା ଭ୍ୟାନ୍, ସମ୍ବଲପୁରରୁ ବଣାଇ ଇନ୍ଦ୍ରପୁର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବାହାଘରରେ ବାଜା ବଜାଇବାକୁ ଆସୁଥିବା ବେଳେ ଦୁର୍ଘଟଣା। ଆହତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ଯାହା ସୂଚନା ମିଳିଛି।